ଆଜି ସକାଳ 3 ଘଣ୍ଟା ସମୟରେ କନୁଆଗାଁ ବ୍ଲକ କୁଡୁତୁଲି ପଞ୍ଚାୟତ ଖେଳ ପଡ଼ିଆରେ ଫୁଟବଲ ଖେଳ ଅନୁଷ୍ଠିତ ହୋଇଯାଇଛି। ଆଜି ସାରକେତା ସହ କମଙ୍ଗି ଗ୍ରୁପ ପ୍ରଥମେ ଆରମ୍ଭ କରିଥିଲେ। ସାରକେତା 2-0 ଗୋଲରେ ପରାସ୍ତ କରି ଖେଳ ଶେଷ କରିଥିଲେ। ଏହି ଅବସରରେ ବାଲିଗୁଡ଼ା ବିଧାୟକ ଚନ୍ଦ୍ରମଣି କହର ଉଦ୍ଘାଟନ କରିଥିଲେ। କୁଡୁତୁଲି ପଞ୍ଚାୟତ ସଭାପତି ଚାଙ୍ଗୁଆ ପାତ୍ର, କୁଡୁତୁଲି ସରପଞ୍ଚ ଶ୍ରୀ ଚନ୍ଦ୍ର ମଲ୍ଲିକ ଓ କ ନୂଆଗାଁ ବ୍ଲକର ଚେୟାରମ୍ୟାନ ସୁଲୋଚନା ଦଳ ବେହେରା ଯୋଗ ଦେଇଥିଲେ। ଏହା 5 ଦିନ ଧରି କିପରି ଶୃଙ୍ଖଳା ଭାବରେ ଚାଲିବ ତା ଉପରେ ଗୁରୁତ୍ୱ ଦେଇଥିଲେ। କନୁଆଗାଁରୁ ଭାଗିରଥୀ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ।